କାହିଁକି ମୁଁ ଏଠି ଆସିଥିଲି ରେ? କାହିଁକି ମୁଁ ମୀନାକ୍ଷୀ ମଙ୍ଗରାଜର ଭାଇ ବୋଲି ପରିଚୟ ଦଉଥିଲି ରେ? ଆମ ଦେହରେ ଆଉ ଜାଗା ନାହିଁ। ମୁଁ ମୋର କଲିକତାରେ ଉପାସରେ ରହିଥାନ୍ତି ଭଲ ହେଇଥାନ୍ତା। କାହିଁକି ମୁଁ ଏଠିକି ଆସିଲି ରେ? ଆଉ ଦେହରେ ଅପାଲୋ, ଏ ଅପା, ଅପାଲୋ, ଅପା। ମନୁ ଏମିତି ଗାମୁଛା ପିନ୍ଧି ମୋଡରେ ଓଢଣା ଦେଇ ଠିଆ ହେଇଛୁ କଣ? ମତେ ଝାଡା ହଉଛି। ଡାକ୍ତରକୁ ଦେଖେଇଲୁନି? ଡାକ୍ତର ଦେଖେଇଛି। ହଁ ହଁ, ମୋ କଥା ଛାଡ ଅପା। ଏ ଅପା, ତୋର ଏତେ ଡିମାଣ୍ଡ ନା? ସତେ ନା କଣ? ହଁ, ଗଳି କନ୍ଦିରେ ଲୋକମାନେ ତତେ ଖୋଜୁଛନ୍ତି। ହଁ ହେଇଥିବ। ଏଠିକାର ଲୋକମାନେ ମତେ ଦେବି ବୋଲି କହନ୍ତି। ଆଉ କହନ୍ତି